ଦୁର୍ଦ୍ଦାନ୍ତ ଆତଙ୍କବାଦୀ ହାଫିଜ୍ ସୟିଦକୁ ନେଇ ଧରା ପଡ଼ିଲା ପାକିସ୍ତାନର ମିଛ। ଜେଲ୍ରେ ନାହିଁ ସୟିଦ, ବରଂ ନିଜ ଘରେ ରହି ମୌଜ କରୁଛି 26/11ର ମାଷ୍ଟର ମାଇଣ୍ଡ। ଲାହୋରରେ ନିଜ ଘରୁ ଚଳାଉଛି ଆତଙ୍କବାଦ। ଭାରତର ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି ପାକ୍ ଆତଙ୍କବାଦର ଏହି ସାଂଘାତିକ ତଥ୍ୟ। ଜାତିସଂଘର ସୁରକ୍ଷା ପରିଷଦ, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ଆଉ ସାରା ବିଶ୍ୱ ସମୁଦାୟକୁ ବୋକା ବନେଇ ନିଜର ଆତଙ୍କବାଦ ଏଜେଣ୍ଡା ଚଲେଇ ଆସିଛି ପାକିସ୍ତାନ। ସାରା ବିଶ୍ୱ ପାଇଁ ପାଲଟିଛି ଏକ ବିପଦଜନକ ଦେଶ। ହେଲେ ଭାରତୀୟ ଗୁଇନ୍ଦା ଏଜେନ୍ସି ନଜରରେ ଏବେ ଧରା ପଡ଼ିଯାଇଛି ପାକିସ୍ତାନର ଅସଲ ଚେହେରା। ଗତ ଫେବୃଆରୀ ମାସରୁ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଲକ୍ଷ୍ୟରେ ତୋଇବାର ମୁଖ୍ୟ ତଥା 26/11 ମୁମ୍ବାଇ ଆକ୍ରମଣ ଘଟଣାର ମାଷ୍ଟର ମାଇଣ୍ଡ ହାଫିଜ୍ ସୟିଦକୁ ନେଇ ଜେଲ୍ରେ ରଖାଯାଇଛି ବୋଲି ଖବର ପ୍ରକାଶ ପାଇଥିଲା। ଏପରିକି 19 ନଭେମ୍ବର ତାରିଖରେ ମଧ୍ୟ ଲାହୋରର ଆଣ୍ଟି ଟେରୋରିଜମ୍ କୋର୍ଟ ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଉଥିବା ଅଭିଯୋଗରେ ସୟିଦକୁ 10 ବର୍ଷ କାରାଦଣ୍ଡ ଆଦେଶ ଦେଇଥିଲେ। ଜାତିସଂଘ ସୁରକ୍ଷା ପରିଷଦ ଏବଂ ଏଫ୍ଟିଏଫ୍ର ତାଗିଦକୁ ଡରି ପାକିସ୍ତାନ ସୟିଦ ଏବଂ ଅନ୍ୟ ସନ୍ତ୍ରାସବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ପ୍ରଚାର କରିଥିଲା। କାହିଁକି ନା ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନକଲେ ପାକିସ୍ତାନକୁ ମିଳିବନି କୌଣସି ଆର୍ଥିକ ସାହାଯ୍ୟ। ତେବେ ଭାରତ ଏବଂ ସାରା ବିଶ୍ୱ 26/11 ଆତଙ୍କବାଦ ଘଟଣାକୁ ମନେ ପକାଉଥିବା ବେଳେ ଭାରତୀୟ ଗୁଇନ୍ଦା ସଂସ୍ଥା ସାମ୍ନାକୁ ଆଣିଛି ପାକିସ୍ତାନର ମହାମିଛ। ପ୍ରକୃତରେ ଲାହୋରର ଲଖପତ୍ ଜେଲ୍ରେ ନାହିଁ କୁଖ୍ୟାତ ଆତଙ୍କବାଦୀ ହାଫିଜ୍ ସୟିଦ, ବରଂ ସେହି ଲାହୋରର ଜୋହର ଟାଉନ୍ରେ ନିଜ ଘରେ ଥାଇ ଆତଙ୍କବାଦର ଦରବାର ବସାଉଛି ହାଫିଜ୍। ତାକୁ ସେଠାରେ ଦେଖା କରିବାକୁ ଆସୁଛନ୍ତି ଜାକିର ରେହମାନ ଲଖବି ଭଳି ଅନ୍ୟ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଏସବୁ ଚାଲିଛି ପାକିସ୍ତାନର ଇମ୍ରାନ ପ୍ରଶାସନ ଏବଂ ପାକ୍ ସେନାର ପ୍ରତ୍ୟକ୍ଷ ସହଯୋଗରେ। ପାକିସ୍ତାନ ଆତଙ୍କବାଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ବିଶ୍ୱ ସମୁଦାୟ ଆଗରେ ମିଛ କହି ଆସୁଛି। ମାତ୍ର ହାଫିଜ୍ ସୟିଦ ଘଟଣାରେ ପଦାରେ ପଡ଼ିଯାଇଛି ତାର ପ୍ରକୃତ ଆତଙ୍କବାଦୀ ଚେହେରା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।